ଯାଜପୁରରେ ଓଲଟିଲା ବସ୍ 16 ନମ୍ବର ଜାତୀୟ ରାଜପଥ ବାରବାଟୀ ବ୍ରିଜ୍ରୁ ଭାରସାମ୍ୟ ହରାଇ ତଳକୁ ଓଲଟି ପଡ଼ିଛି ବସ୍। ବସ୍ରେ ଥିବା ସମସ୍ତ ଯାତ୍ରୀ ଆହତ ହୋଇଛନ୍ତି, ଯାହାର ଦୃଶ୍ୟ ମଧ୍ୟ ଆପଣ ଏଠି ଦେଖିବାକୁ ପାଉଛନ୍ତି। ଏବେ ଉଦ୍ଧାର କାର୍ଯ୍ୟ ଜାରି ରହିଥିବା ଖବର ବି ସାମ୍ନାକୁ ଆସୁଛି। ଆମ ସହିତ ଆମ ଯାଜପୁର ରିପୋର୍ଟର ଅଭିନେଶ୍ୱର ଶତପଥୀ ଲଗାତାର ଭାବରେ ଯୋଡ଼ି ହୋଇଛନ୍ତି। ଅଭିନେଶ୍ୱର, ବସ୍ଟି ଏବେ ସେହି କଣ୍ଡିସନରେ ଅଛି ଯେମିତି ଯାତ୍ରୀମାନଙ୍କୁ ସହଜରେ ବସ୍ ଭିତରୁ ଉଦ୍ଧାର କରିହେବ? ଅଭିନେଶ୍ୱର, ମୋ କଥା ଆପଣ ଶୁଣିପାରୁଛନ୍ତି? ଦେଖନ୍ତୁ ପ୍ରଭୁଦିନ, ଯାହା ବର୍ତ୍ତମାନ ଆମ ପାଖରେ ତାଜା ସୂଚନା ରହୁଛି ଯେ ବସ୍ଟିରେ ପାଖାପାଖି 50ରୁ ଉର୍ଦ୍ଧ୍ୱ ଯାତ୍ରୀ ଥିଲେ ଏବଂ ଘଟଣାସ୍ଥଳରେ 2 ଜଣଙ୍କ ମୃତ୍ୟୁ ହୋଇଥିବା ଯାହା ଆମ ପାଖରେ ବର୍ତ୍ତମାନ ତାଜା ସୂଚନା ଆସୁଛି ଏବଂ ଅନ୍ୟ ଯାତ୍ରୀମାନେ ଆହତ ହୋଇଛନ୍ତି। ଇଏ ଗୋଟେ ସବୁଠୁ ବଡ଼ ଖବର ବର୍ତ୍ତମାନ ଆସୁଛି ଯେ 2 ଜଣଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଛି ଏବଂ ଅନ୍ୟ ଯାତ୍ରୀମାନେ ସବୁ ଆହତ ହୋଇଛନ୍ତି। ବସ୍ରେ ପାଖାପାଖି 50ରୁ ଉର୍ଦ୍ଧ୍ୱ ଯାତ୍ରୀ ଥିଲେ ଯାହା ଖବର ଆସୁଛି ପ୍ରଭୁଦିନ। ଅଭିନେଶ୍ୱର, ବ୍ରିଜ୍ର କେତେ ଉଚ୍ଚତାରୁ ବସ୍ଟି ପଡ଼ିଥିବ ଅନୁମାନ କରିହେବ? ନିଶ୍ଚିତ ଭାବରେ ବ୍ରିଜ୍ଟି ପାଖାପାଖି ରହିଛି 20ରୁ 25 ଫୁଟ ରହିଛି ବ୍ରିଜ୍ ଏବଂ ବିଶେଷ ଭାବରେ ଯଦି କହିବା ଯେ 16 ନମ୍ବର ଜାତୀୟ ରାଜପଥ ବାରବାଟୀ ଛକ, ଯାହାକି ସବୁବେଳେ ବ୍ୟସ୍ତବହୁଳ ଏଇ ଜାତୀୟ ରାଜପଥ 16 ନମ୍ବର ଜାତୀୟ ରାଜପଥ ଏବଂ ଏହି ବାରବାଟୀ ଛକଟି ପୂର୍ବରୁ ମଧ୍ୟ ଅନେକ ସମୟରେ ଏଠାରେ ହିଁ ଦୁର୍ଘଟଣା ମାନ ଘଟିଥାଏ, ଏହା ପୂର୍ବରୁ ମଧ୍ୟ ନଜର ରହିଛି। କିନ୍ତୁ ବସ୍ଟି କେଉଁ ପରିସ୍ଥିତିରେ ଓଲଟିଲା ଏବଂ କଣ କେଉଁ କାରଣରୁ ଓଲଟିଲା ତାହା ତ ସ୍ପଷ୍ଟ ଜଣାପଡ଼ିନି, କିନ୍ତୁ ଯାହା ପାଖରେ ସୂଚନା ରହିଛି ଯେଉଁମାନେ ଆହତ ଥିଲେ ସେମାନଙ୍କୁ ଉଦ୍ଧାର କରାଯାଇ ନିକଟସ୍ଥ ମଧୁବନ ଏବଂ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଉଛି ଏବଂ ଘଟଣାସ୍ଥଳରେ 2 ଜଣଙ୍କର ମୃତ୍ୟୁ ଘଟିଛି। ଅଭିନେଶ୍ୱର, ଯାତ୍ରୀମାନେ ସବୁ କୋଉ କୋଉ ସ୍ଥାନର କିଛି ସୂଚନା ମିଳି ପାରିଲାଣି ଏ ସମ୍ପର୍କରେ? ନିହାତି ଭାବରେ ଆମେ ସେମାନଙ୍କର ପରିଚୟ ଯେଉଁମାନଙ୍କର ରହିଛନ୍ତି ଯାତ୍ରୀ ବା ମୃତାହତ ଯେଉଁମାନେ ଅଛନ୍ତି ସେମାନଙ୍କ ପରିଚୟ ନେବାକୁ ଚେଷ୍ଟା କରୁଛୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମାନଙ୍କର ପରିଚୟ ସ୍ପଷ୍ଟ ମିଳିନାହିଁ। କିନ୍ତୁ ବସ୍ଟି ଯେତେବେଳେ କଟକରୁ ଯାଜପୁର ଅଭିମୁଖେ ଯାଉଥିଲା ଏବଂ ବିଶେଷ ଭାବରେ ଯଦି କହିବା 16 ନମ୍ବର ଜାତୀୟ ରାଜପଥର ଏ ଯୋଉ ବାରବାଟୀ ଛକ ଉପରେ ଯାଉଥିଲା ସେଇଠାରେ ହିଁ ଭାରସାମ୍ୟ ହରାଇକି ବସ୍ଟି ପୋଲ ତଳକୁ ଓଲଟି ପଡ଼ିଥିଲା। ଅଭିନେଶ୍ୱର, ଆହତଙ୍କ ଭିତରେ ଅଧିକ ପୁରୁଷ ଅଛନ୍ତି ନା ମହିଳା ଅଛନ୍ତି? ଯେଉଁ 2 ଜଣଙ୍କର ମୃତ୍ୟୁ ଘଟିଥିବା ଆପଣ ଖବର ଦଉଛନ୍ତି, ସେମାନେ ପୁରୁଷ ନା ମହିଳା, ଏ ସମ୍ପର୍କରେ ଟିକେ ଖବର ଦିଅନ୍ତୁ। ପୁରୁଷ ଏବଂ ମହିଳା ଯାତ୍ରୀ ମଧ୍ୟ ଥିଲେ, କିନ୍ତୁ କେତେ ଜଣ ପୁରୁଷ କେତେ ଜଣ ମହିଳା ଥିଲେ ସେ ସମ୍ପର୍କରେ ମଧ୍ୟ କୌଣସି ସ୍ପଷ୍ଟ ସୂଚନା। ଓକେ, କେତେ ଜଣ ମହିଳା ଅଛନ୍ତି ଏବଂ କେତେ ଜଣ ପୁରୁଷ ଅଛନ୍ତି ଆହତ ହୋଇଛନ୍ତି ସେମାନେ, ଏ ସମ୍ପର୍କରେ ସ୍ପଷ୍ଟ ଖବର ମିଳିପାରୁନାହିଁ, କିନ୍ତୁ 2 ଜଣଙ୍କର ମୃତ୍ୟୁ ଘଟିଥିବା ଖବର ସାମ୍ନାକୁ ଆସୁଛି। ଅଭିନେଶ୍ୱର ଶତପଥୀ, ଯିଏକି ଆମ ଯାଜପୁର ରିପୋର୍ଟର ପୁରା ଘଟଣା ଉପରେ ନଜର ରଖିଛନ୍ତି, ଆପଣ ମଧ୍ୟ ଏ ଚିତ୍ର ଦେଖିବାକୁ ପାଉଛନ୍ତି। ଆମ ପ୍ରତିନିଧି ମଧ୍ୟ ଲଗାତାର ଏ ସମ୍ପର୍କରେ ଯୋଡ଼ି ହେବେ, ଆପଣଙ୍କୁ ଅଧିକ ସୂଚନା ଦେବେ ଏବଂ ଇଏ ସୂଚନା। ଅଭିନେଶ୍ୱର ଶତପଥୀ ପୁଣି ଥରେ ଆମ ଯାଜପୁର ରିପୋର୍ଟର ଯୋଡ଼ି ହେଇଛନ୍ତି ଅଧିକ ସୂଚନା ପାଇଁ। ଅଭିନେଶ୍ୱର, ଯେଉଁ କଥାଟି ମୁଁ ଆପଣଙ୍କୁ ପଚାରୁଥିଲି, କେତେ ଜଣ ମହିଳା ଅଛନ୍ତି, କେତେ ଜଣ ପୁରୁଷ ଅଛନ୍ତି ଆହତଙ୍କ ଭିତରେ, ଆଉ କିଛି ସ୍ପଷ୍ଟତା ସାମ୍ନାକୁ ଆସୁଛି? ନିହାତି ଭାବରେ ବସ୍ରେ ଯେହେତୁ ଆମ ପାଖରେ ସୂଚନା ରହିଛି 50ରୁ ଉର୍ଦ୍ଧ୍ୱ ଯାତ୍ରୀ ଥିଲେ ଏବଂ ତାଦେହରେ ପୁରୁଷ ଯାତ୍ରୀ ରହିଛନ୍ତି, ମହିଳା ଯାତ୍ରୀ ମଧ୍ୟ ରହିଛନ୍ତି। କିନ୍ତୁ ବିଶେଷ ଭାବରେ ଯଦି କହିବା ଯେ କେତେ ଜଣ ପୁରୁଷ ଯାତ୍ରୀ ଏବଂ କେତେ ଜଣ ମହିଳା ଯାତ୍ରୀ ତାହାର କୌଣସି ସ୍ପଷ୍ଟ ସୂଚନା ମିଳିନଥିଲେ ବି ଯେଉଁମାନେ ବର୍ତ୍ତମାନ ପ୍ରାଥମିକ ଉପରେ ଯେଉଁମାନେ ଗୁରୁତର ଆହତ ହୋଇଛନ୍ତି ସେମାନଙ୍କୁ ବର୍ତ୍ତମାନ ଆମ୍ବୁଲାନ୍ସ ଯୋଗେ ନିକଟସ୍ଥ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଉଛି ଏବଂ ଯେଉଁମାନେ ସାମାନ୍ୟ ଆହତ ହୋଇଛନ୍ତି ସେମାନଙ୍କୁ ସ୍ଥାନୀୟ ଲୋକେ ସେମାନଙ୍କର ସ୍ୱାସ୍ଥ୍ୟବସ୍ଥା ଦେଖୁଛନ୍ତି ଏବଂ ବିଶେଷ ଭାବରେ ଯାହା ଆମ ପାଖରେ ବଡ଼ ଖବର ରହିଛି ବା ଯୋଉ ତାଜା ସୂଚନା ରହିଛି ଯେ ବସ୍ଟି ଭାରସାମ୍ୟ ହରାଇ ଓଲଟି ପଡ଼ିବା ପରେ ଘଟଣାସ୍ଥଳରେ 2 ଜଣଙ୍କର ମୃତ୍ୟୁ ଘଟିଛି ଏବଂ ମୃତ ଯେଉଁମାନେ ରହିଲେ ସେମାନଙ୍କର ପରିଚୟ ମିଳିନାହିଁ। ଅଭିନେଶ୍ୱର, ବସ୍ ଉପରକୁ ଯେଉଁମାନେ ଚଢିଛନ୍ତି ସେମାନେ କଣ ସ୍ଥାନୀୟ ଲୋକ ନା ଉଦ୍ଧାରକାରୀ ଟିମ୍? ନିହାତି ଭାବରେ ଯେହେତୁ ବାରବାଟୀ ଛକ ଗୋଟେ ବ୍ୟସ୍ତବହୁଳ ଛକ ରହିଛି ବା ପାଖ ଆଖପାଖ ଅଞ୍ଚଳରେ ଗାଁ ଗୁଡିକ ରହିଛି, ଯେତେବେଳେ ଗୋଟେ ବଡ ଧରଣର ଶବ୍ଦ ହେଇଛି ଯେତେବେଳେ ଜାତୀୟ ରାଜପଥରେ ଯାଉଥିଲା ବସ୍ଟି ବସ୍ ଡିଭାଇଡରକୁ ପିଟିକି ଯେତେବେଳେ 20-25 ଫୁଟ ଉପରୁ ବସ୍ଟି ତଳକୁ ଓଲଟିକି ନିହାତି ଭାବରେ ଗୋଟେ ବଡ ଧରଣର ଶବ୍ଦ ପ୍ରଥମେ ସ୍ଥାନୀୟ ଲୋକେ ଯିଏ ରହିଛନ୍ତି ବଜାରରେ ବାରବାଟୀ ବଜାରରେ ଥିଲେ ଏବଂ ଆଖପାଖ ଅଞ୍ଚଳରେ ଯେଉଁମାନେ ଥିଲେ ଏକ ବଡ ଧରଣର ଶବ୍ଦ ଶୁଭିଥିଲା ଏବଂ ସମସ୍ତେ ସାଙ୍ଗେ ସାଙ୍ଗେ ଧାଇଁ ଆସିଥିଲେ ଏବଂ ବିଶେଷ ଭାବରେ ଯଦି କହିବା ଯେ ସ୍ଥାନୀୟ ଲୋକମାନେ ହିଁ ପ୍ରଥମେ ବସ୍ରୁ ଯାତ୍ରୀମାନଙ୍କୁ ଯେଉଁମାନେ ଆହତ ରହିଥିଲେ ଯେଉଁମାନେ ଗୁରୁତର ସେମାନଙ୍କୁ ଉଦ୍ଧାର କରିଥିଲେ ଏବଂ ସ୍ଥାନୀୟ ଲୋକଙ୍କର ମଧ୍ୟ ତାଙ୍କ ସମ୍ପୃକ୍ତି ଏବେ ବି ରହିଛି। ସେମାନେ ବସ୍ ଉପରେ ଚଢ଼ିଛନ୍ତି, ବସ୍ ଭିତରୁ ସେମାନଙ୍କୁ ବାହାର କରୁଛନ୍ତି ଏବଂ ସ୍ଥାନୀୟ ଲୋକଙ୍କର ସମ୍ପୃକ୍ତି ଆଧାରେ ବିଶେଷ ଭାବେ ରହିଛି। ପରେ ସୁରକ୍ଷା ପୋଲିସ ଏବଂ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟକୁ ବର୍ତ୍ତମାନ ଜାରି ରଖିଛି। ଅଭିନେଶ୍ୱର, ଏ ସମ୍ପର୍କରେ ଟିକେ ଖବର ଦେବେ ଆମକୁ, କେତୋଟି ଆମ୍ବୁଲାନ୍ସ ସେଠି ଲାଗିଛି, ନିୟୋଜିତ ହୋଇଛି ଏ ଆହତମାନଙ୍କୁ ମେଡିକାଲକୁ ନେଇଯିବା ପାଇଁ?
ନିହାତି ଭାବରେ ଆମେ ଦେଖୁଛେ ଆମ୍ବୁଲାନ୍ସ ବର୍ତ୍ତମାନ ଗୋଟେ ବର୍ତ୍ତମାନ ଆମ୍ବୁଲାନ୍ସ ଘଟଣାସ୍ଥଳରେ ପହଞ୍ଚିଛି। ପୂର୍ବରୁ ମଧ୍ୟ ଯେଉଁମାନେ ରହିଥିଲେ ଗୁରୁତର ଆହତ ଯେଉଁମାନେ ଥିଲେ ସେମାନଙ୍କୁ ନିଆଯାଇଛି ଆମ୍ବୁଲାନ୍ସ ଯୋଗେ ନିଆଯାଇଛି। ବର୍ତ୍ତମାନ ଆମ୍ବୁଲାନ୍ସ ମଧ୍ୟ ଘଟଣାସ୍ଥଳରେ ମହଜୁଦ ରହିଛି ଏବଂ ଯେଉଁମାନେ ଦେଖୁଛନ୍ତି ଗୁରୁତର ଯେଉଁମାନେ ପ୍ରାଥମିକତା ରହି ଦିଆଯାଉଛି ଯେଉଁମାନେ ଗୁରୁତର ଆହତ ଯେଉଁମାନଙ୍କୁ ସ୍ୱାସ୍ଥ୍ୟାବସ୍ଥା ସେମାନଙ୍କୁ ଯଥାଶୀଘ୍ର ଯୋଗାଇ ଦିଆଯିବ। ସେମାନଙ୍କୁ ପ୍ରାଥମିକତା ଦୃଷ୍ଟି କୋଣରୁ ସେମାନଙ୍କୁ ଆମ୍ବୁଲାନ୍ସରେ ସ୍ଥାନୀୟ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଯାଉଛି ଏବଂ बिल्कुल जो मैंने आहत अच्छा सेमानंकु वर्तमान हॉस्पिटल को निया जाउछि एवं केते जण आहत होइछंती केते जणकर स्वास्थ्यावस्था बा केते जणकर अवस्था गुरुतर रहिछि ता एबे भी अस्पष्ट किंतु खबर अविनेश्वर शतपथी जहाँ आमको दौले दुई जणकर मृत्यु घटी एवं उद्धारकारी टीम अच्छा से उद्धार कार्य एबे भी जारी रही मर्मंतुद सड़क दुर्घटना आपण जार चित्र भी देखा पाँच जो दुई जणकर जीवन चली जाए आशंका करताहतों संख्या आहरी बढ़ी पारे जमी ये दुर्घटनार भयावहता आम टेलीजन स्क्रीन में देखा पाऊे आपन को धन्यवाद अविनेश्वर अधिक सूचना दे अविनेश्वर शतपथी आम जाजपुर रिपोर्टर आम सहित जोड़ी होते एक बड़ खबर उपर आमको अधिक सूचना दौले ये हूँ जाजपुर घटना 16 नंबर जातीय राजपथ बारवाटी ब्रिज रु भारसाम्य हर तौक ओलटी पड़ी बस टी जार दृश्य देखा पाँच बस समस्त जात्री आहत होता खबर सामना को आसूरी आहत मानक अनेक महिला अच्छा अनेक पुरुष अच्छा मृताहतों संपर्क में सूचना मिल पारिना स्थानीय लोकों द्वारा एवं उद्धार कार्य जारी रही किसी समय पूर्व प्रथम स्थानीय लोक पहुंची थे उद्धारकारी टीम पहुंची आंबुलांस मुतयन रही केमिति संगे संगे ये मृताहत मानक खास करके आहत मानक जो मान स्वास्थ्यावस्था जो मान अवस्था जो मान कंडीशन एवं गुरुतर अच्छी से मानक केमिति हस्पिटाल निपर पूरा चित्र आपड़ ये देखा पाँच ब्रिज तलू बस टी ओलटी पड़ा तापर पर स्थानीय लोक उद्धार काम लगि पड़ते उद्धारकारी टीम से पहुंची उद्धार कार्य को त्वरान्वित करुछन्ती।